ଯଦି ଆପଣଙ୍କର ଅଧକପାଳି ବିନ୍ଧା ହେଉଥାଏ ତେବେ ଗୋଟିଏ ଉପାୟ କରନ୍ତୁ। 2ରୁ 3 ଥର କରିବେ, ଦେଖିବେ ଆପଣଙ୍କର ଅଧକପାଳି କିପରି ବନ୍ଦ ହେଇଯିବ। ଉପାୟଟି ହେଉଛି, ଯେଉଁ ରୋଗୀର ଅଧକପାଳି ବିନ୍ଧା ହେଉଥିବ ସେହି ରୋଗୀ ଭୋରୁ ଉଠି ଖଣ୍ଡିଏ ଶୁଖିଲା ଗୁଡ଼କୁ ହାତରେ ଗୁଳା କରିବ। ଗୁଳା କରିକି ଗୋଟିଏ ମନ୍ତ୍ର ଜପ କରିବ। ଓମ୍ ଛଂ ଫଟ ସ୍ୱାହା ମନ୍ତ୍ର ଜପ କରି ଚଉଛକି ରାସ୍ତା ଉପରକୁ ଯାଇ ସେଇ ଯେଉଁ ଗୁଡ଼ ଗୁଳାଟାକୁ ଆଗ ଦାନ୍ତରେ 2 ଖଣ୍ଡ କରି ଗୋଟିଏ ଖଣ୍ଡକୁ ସାମ୍ନା ପଟକୁ ଆଉ ଗୋଟିଏ ଖଣ୍ଡକୁ ପଛ ପଟକୁ ପକାଇଦେବେ। ଫିଙ୍ଗି ଦେଇ ଆସିଲେ ମୁଣ୍ଡବିନ୍ଧା ଆରୋଗ୍ୟ ହେବ। ପୁଣି ଥରେ ମୁଁ କହି ରଖୁଛି ସେ ମନ୍ତ୍ରର ନାଁ ଓମ୍ ଛଂ ଫଟ ସ୍ୱାହା। ଯଦି ଆପଣ ଏହାକୁ 2-3 ଥର ଏହି ଉପାୟ ଅବଲମ୍ବନ ଦେଖିବେ ଆପଣଙ୍କର ଅଧକପାଳି ବିନ୍ଧା କମିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।